ହାଇକୋର୍ଟ ପହଞ୍ଚିଲା ପରେ ମାମଲା ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହେଲା ମାମଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ। ମୃତକଙ୍କ ପରିବାରକୁ 25 ଲକ୍ଷ କ୍ଷତିପୂରଣ ଦାବି। ପରିବେଶକୁ ନେଇ କପିଲା। ବିଧାନସଭା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ। ତିନିଟା ଯାଏ ଗୃହ ମୁଲତବୀ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ଦୁଃଖଦାୟକ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିବିଆଇ ତଦନ୍ତ ଦାବି କଲେ ପୁରୀର ବାପା। ବୟାନ ବଦଳାଇବାକୁ ପଡୁଛି କି ଚାପ। ପୁରୀ ବାସିଲି ସାହି ହାଜତ ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ଘରକୁ ଫେରିଲେ କେ ରମେଶଙ୍କ ବାପା ମା। ପୋଲିସ ଉଠାଇ ନେଇଥିବା ରଖିଲେ ବୟାନ। ପୋଲିସ ହେପାଜତରେ ମୃତ୍ୟୁ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଥିଲେ। ଚାଲିଛି ଜେରା ସରୁନି ବାପ। ଘରୁ ଅଫିସରୁ ବାହାରୁଛି ପୁଳା ପୁଳା ଫ୍ଲାଇଟ୍ ଟିକେଟ୍। ଦ୍ୱିତୀୟ ଦିନରେ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍। ମୁମ୍ବାଇ ସ୍ଥିତ ପୁଅ ଘରେ ବି ଚଢ଼ଉ। ଗଜପତିରେ ପୁଣି 13 କୋଟି 24 ଲକ୍ଷର ଗଞ୍ଜେଇ ଚାଷ ନଷ୍ଟ। ବୁଡ଼ୁଣିରେ ମୋହନା ପୋଲିସ ଅବକାରୀ ଓ ବନ ବିଭାଗର ମିଳିତ ଚଢ଼ଉ। 67 ଏକର ସୁରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଗଛ କାଟି ପଡ଼ିଲେ। ଆଜି ଭାରତ ବନ୍ଦ। ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ। 10 ଦଫା ଦାବି ନେଇ ରାସ୍ତାରେ ଟାୟାର ଚଳେ ବିକ୍ଷୋଭ ପ୍ରଦର୍ଶନ। ବନ୍ଦରୁ ଅତି ଆବଶ୍ୟକୀୟ ସେବାକୁ ବାଦ। ଧର୍ମେନ୍ଦ୍ର କହିଲେ କଥା ନ ବୁଝି ଚାଲିଛି ଆନ୍ଦୋଳନ। କୋଭିଡ୍ ଡେଡ୍ରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ପୁଣି 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ। 644 ନୂଆ ପଜିଟିଭ ସହ 3,16,000 ଟପିଲା ସଂକ୍ରମଣ। କ୍ୱାରେଣ୍ଟିନ୍ରୁ 367 ସ୍ଥାନୀୟ ସଂକ୍ରମଣ। 275 ଏବଂ ପଞ୍ଚକର ଦ୍ୱିତୀୟ ଦିନ କୋଭିଡ୍ କଟକଣା ମଧ୍ୟରେ ଘରେ ରହି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ପୁରୀରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ।